ଆଜି ଆଜ୍ଞା ପୁରା ଭୋରୁ ଉଠିଯାଇଛି, ବଡ଼ି ଭୋରୁ। କାହିଁକି ନା ସ୍ୱାମୀଙ୍କୁ ଜଲ୍ଦି ଜଲ୍ଦି ଡ୍ୟୁଟି ଯିବାର ଥିଲା। ତାଙ୍କ ଖାଇବା ପିଇବା ବନେଇ ସବୁ କାମ ସାରିଛି, ସେଥିପାଇଁ ଜଲ୍ଦି ଉଠିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଡେରି ନକରି ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ଥିଲା ବ୍ରେକଫାଷ୍ଟ। ଘରେ ବରା ହବ ଆଉ ଦହିବରା ହବନି, ଏଇଟା କ'ଣ ସମ୍ଭବ ହେଇପାରିବ? ଯାହା ବରା ବଳିଲା, ଆମେ ତାକୁ ଦହିବରା କରିକି ଖାଇଦେବା ପା। କିଛି ଦିନ ତଳେ ଆପଣ ଦେଖିଥିବେ ଭିଡ଼ିଓରେ, ମୁଁ ବରା କରିଥିଲି। ସେଇଦିନ ହିଁ ବରା ବଳିଥିଲା ଆଉ କିଛି ବରା ବଳି ଯାଇଥିଲା, ତାକୁ ମୁଁ ଦହିବରା କରିଦେଇଥିଲି। ଚାଲନ୍ତୁ ଦେଖିବା ଭିଡ଼ିଓ, ଦହିବରା କେମିତି କରୁଛି। ସେଥିପାଇଁ ବରାର ଭିଡ଼ିଓ ଦେଖାଉନି, ଡାଇରେକ୍ଟ ଛାଣିବାର ହିଁ ଦେଖାଉଛି। ଚାଲନ୍ତୁ ଦେଖିବା ଭିଡ଼ିଓ। ପ୍ରଥମେ ଆଜ୍ଞା ବରାକୁ ଛାଣିଦେବେ ଆଉ ପାଣିରେ ତାପରେ ବୁଡ଼େଇ ଦେବେ, ବୁଡ଼େଇକି ରଖିଦେବେ ସେମିତି। ଦହି ନେଇଯିବେ, ଦହିରେ ଲୁଣ ପକାଇଦେବେ ଆଉ ଗୋଟେ ଛୁଙ୍କ ପ୍ରସ୍ତୁତ କରିବେ, ଯେଉଁଟା ଦହିବରାର ଦହିରେ ପଡ଼ିବ। ତେଲ ଟିକେ, ଟିକେ ଜିରା, ଲଙ୍କା ଆଉ ଭୃସଙ୍ଗ ପତ୍ର, ବାସ୍, ଆଉ କିଛି ଦରକାର ନାହିଁ। ତାକୁ ସେ ଦହିରେ ପକାଇଦେବେ ଆଉ ତାପରେ ଟିକେ ପାଣି ଢାଳିଦେବେ, ମିଶାଇ ଦେଲେ ଦହି ବରା ପାଇଁ ଆମର ଦହିର ଛୁଙ୍କଟା ରେଡ଼ି। ଆଉ ସେଇଥିରେ ସୋକ୍ କରାହେଇଥିବା ପାଣିରୁ ବରାକୁ କାଢ଼ିକି ହାଲକା ଟିକେ ଚୁପୁଡ଼ି ଦେବେ, ନହେଲେ ବରାରେ ପୁରା ପାଣି ପାଣି ହେଇଯାଇଥିବ। ତାପରେ ତାକୁ ଦହିବରାରେ ମିଶାଇବେ। ଆଉ କିଛି କରିବାର ନାହିଁ, ବାସ୍ ଏତିକି। ତାକୁ ବାସ୍ ଗୋଟେ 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 ମିଶାଇ ଚାଲିବେ। ବରାକୁ ଏମିତି ଦହିରେ ପକେଇ ଚାଲିଥିବେ ଗୋଟେ ଗୋଟେ କାଢ଼ିକି ଚୁପୁଡ଼ିକି, ଆଉ ସେ କିଛି ଘଣ୍ଟା ଭିତରେ ଦହିବରା ହେଇଯିବ। ବାସ୍, ଆଉ କିଛି କରିବାର ନାହିଁ। ମୁଁ ବି ସେଇ ସେମ୍ କରିଥିଲି। ବରାକୁ ସବୁ ଛାଣିକି ଦହିରେ ମିଶାଇ ଚାଲିଥିଲି ଆଉ ତାକୁ କିଛି ସମୟ ରଖିଦେବି। ଏବେ ଭଲସେ ଟିକେ ଲେଉଟେଇ ଦେଇଥିଲି, ତାକି ସବୁ ବରାର ସବୁ ସାଇଡ଼ରେ ଦହି ଆବଜର୍ଭ ହେବ, ତାକି ଦହିର ଫ୍ଲେଭରଟା ଆସିବ। ବାସ୍, ଆଉ କିଛି ନାହିଁ। ଇଏ ଆମର ସବୁ ବରା ତକ ଡୁବିକି ରହିଲା, ତାକୁ ଛାଡ଼ିଦେବା। ଆପଣ ନେକ୍ସଟ ଡେ ବି କରିପାରିବେ, ନହେଲେ 3-4 ଘଣ୍ଟା ପରେ କରିବେ, ଦହିବରା ଖାଇବେ। ନେକ୍ସଟ ଡେ କଲେ ଆହୁରି ବଢ଼ିଆ। ଏବେ ଚାଲନ୍ତୁ ପ୍ଲେଟିଂ କରିଦେବା। ଦହିବରାକୁ ନେଇଯିବା। ବାସ୍, ଆମର ତ ତା ସହିତ ଆପଣ ଘୁଗୁନି ଆଉ ଆଳୁଦମ। କିନ୍ତୁ ଆମର ଘରେ ଘୁଗୁନି ଆଳୁଦମ ବନେଇ ନଥିଲି, ସେଥିପାଇଁ ସାଧା ସିଧା କାକୁଡ଼ି, ଟମାଟୋ, ପିଆଜରେ ହିଁ ଆଡ଼ଜଷ୍ଟ କରିଦେଲି। ଟିକେ ବିଟ ଲୁଣ ପକାଇଦେବା ଟେଷ୍ଟ ପାଇଁ। ତାପରେ ଟିକେ ସେଉ ତ ନଥିଲା, ମିକ୍ସଚର ପକାଇଦେଲି। ବାସ୍, ହେଇଗଲା ଦହିବରା। ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବେ ଆଉ ତାପରେ ଟିକେ ଯଦି ସସ୍ ପକାଇବାକୁ ଚାହିଁବେ, କେଉଁଠି କେଉଁଠି ଦହିବରା ସସ୍ ମିଳେ, ତ ସେ ପକାଇ ପାରିବେ। ଆଉ ଜିରା ଗୁଣ୍ଡ, ପୁଦିନା ଚଟଣି, ଯାହା ଚାହିଁବେ। ରୋଷେଇବାସ ସବୁ ସରିଗଲା। କେମିତି ଲାଗିଲା ଭିଡ଼ିଓ, ନିହାତି ଜଣେଇବେ। Thank you for watching.